ଦେଖନ୍ତୁ ଏ ଯେଉଁ ଫନି ବାତ୍ୟାଟି ଆସିଲା, ସେ ବାତ୍ୟାରେ ତ ବିଜୁଳି ସଂଯୋଗ ତ ନିଶ୍ଚିନ୍ତ ଭାବେ କଟିଗଲା। ବିଜୁଳି ସଂଯୋଗ କଟିଗଲା ପରେ ଆମର ଯେଉଁ ନର୍ମାଲ ୱାଟର୍ ସପ୍ଲାଏ ପିଇବା ପାଣି ସମସ୍ୟା ବି ଦେଖାଗଲା। ଆମେ କ'ଣ ପମ୍ପ ଗୁଡ଼ା ସବୁ ଚାଲିପାରିଲାନି। ତାପରେ ଆମେ ଡିଜେଲ ବା ପେଟ୍ରୋଲ ପମ୍ପ ଲଗେଇକି ଡିଜି ସେଟ୍ ମାଧ୍ୟମରେ ଯେତେବେଳେ ଚଳାଗଲା, ଦେଖାହେଲା କିଛି ଜାଗାରେ ସେ ଯେଉଁ ପାଣି ଗୁଡ଼ିକ ଆମେ ତ ସପ୍ଲାଏ କରୁଛୁ, ସେ ପାଣି ଗୁଡ଼ିକ ପିଇବା ଅବସ୍ଥାରେ ନାହିଁ। କ'ଣ ହେଇଛି ନା, ଯେଉଁ ସୋର୍ସରୁ ଆମେ କରୁଛୁ ସେ ସୋର୍ସ ଗୁଡ଼ିକ ସର୍ଫେସ୍ ପଲ୍ୟୁସନ୍ ହେଇଯାଇଛି। କ'ଣ ସର୍ଫେସ୍ ପଲ୍ୟୁସନ୍ର ମୂଳ କାରଣ ଯେଉଁଟା ଆମେ ବାହାର କଲୁ, ଯେ ନଦୀ ନାଳ ଭିତରେ ଯେଉଁଠି ଦଳ ସବୁ ଅଛି, ସେ ଦଳ ଆଉ ଯାହା କିଛି ପତ୍ର ପଡ଼ିଛି, ଗଛ ପଡ଼ିକି ଅଛି, ସେ ପତ୍ରଟା ବହୁତ ଫାଷ୍ଟ ରେଟ୍ରେ ଏଥର ପଚିଛି। ତାର କାରଣ ଆମେ ଯେତେବେଳେ ଅନୁଧ୍ୟାନ କଲୁ, ଦେଖିଲୁ ଯେ ଯେଉଁ ପୁରୀ ପର୍ଟିକୁଲାର୍ଲି ପୁରୀ ଜିଲ୍ଲାରେ କ'ଣ ହେଇଛି, କିଛି ବାଟ ଯେଉଁ ପବନ ସାଙ୍ଗରେ ଯେଉଁ ବର୍ଷା ଆସିଲା, ସେ ବର୍ଷାରେ ଲୁଣି ଅଂଶଟା ବହୁତ ଅଧିକ ଥିଲା। ଆଉ ଲୁଣି ଅଂଶ ସେ ଯେଉଁ ଲୁଣି ଥାଇକି ଯେଉଁ ବର୍ଷାଟା ହେଲା, ସେ ବର୍ଷାରେ ଇଏ ସବୁ ଦଳ ଫଳ ବହୁତ ଫାଷ୍ଟ ପଚିଗଲେ। ତେଣୁ ପଚିବା ପାଣିଟା ଯେତେବେଳେ ଆମେ ପମ୍ପିଂ କରିବା ନ୍ୟାଚୁରାଲି, ତେଣୁ ଏଇ ସମସ୍ୟାଟାକୁ ଆମେ ସମାଧାନ କରିବା ପାଇଁ ଦି ଓନ୍ଲି ୱେ ହେଉଛି ଆମେ ତାକୁ ଅଧିକ ପାଣି ଦେଇକି ସର୍ଫେସ୍ ୱାଟର୍ ନଦୀରେ ଛାଡ଼ିକି କେମିତି ତାକୁ ଫ୍ଲସ୍ ଆଉଟ୍ କରିବା। ସେଥିପାଇଁ ଆମେ କ'ଣ କଲୁ, ମହାନଦୀର ମୁଣ୍ଡୁଳି ବ୍ୟାରେଜ୍ ପାଖରୁ ଆମେ ପୁରୀ ମେନ୍ କେନାଲରେ, ମାନେ ଯଦିଓ ଚାଷର ଆବଶ୍ୟକତା ଏବେ ନାହିଁ, ଚାଷ ନାହିଁ, କିନ୍ତୁ ଆମେ ବାଧ୍ୟ ହେଇକି ଏଇ ଫ୍ଲସିଂ କରିବା ପାଇଁ, ରିଭର୍ ବେଡ୍ କେନାଲ ବେଡ଼୍କୁ ଫ୍ଲସିଂ କରିବା ପାଇଁ ଆମେ ପାଣି ଛାଡ଼ିଲୁ। 2500 କ୍ୟୁସେକ୍ରୁ ଅଧିକ ପାଣି ଛାଡ଼ିଲୁ, ଯେଉଁଟାକି ମାନେ ବେଳେବେଳେ କିଛି ଜାଗାରେ ଆମ କେନାଲ କାପାସିଟିରୁ ବି ଆମେ ଅଧିକ ପାଣି ଏଥର ଛାଡ଼ିଲୁ, ସୋ ଦ୍ୟାଟ୍ କେତେ ଜଲ୍ଦି ଆମେ ଫ୍ଲସିଂ କରିବୁ। ଯାହାଫଳରେ ଗୋଟେ ଭଲ ଜିନିଷ ହେଲା, ଆମର କେନାଲ ବେଡ଼୍ ଗୁଡ଼ିକ ଫ୍ଲସ୍ ହେଇଗଲା, କ୍ଲିନ୍ ହେଇଗଲା। ନାଳ ଯେତିକି ଥିଲା ଡ୍ରେନେଜ୍ ଲାଇନ୍ ଗୁଡ଼ା ତାକୁ ଫ୍ଲସିଂ କରାହେଲା, ଏବଂ ଶେଷରେ ଭାର୍ଗବୀ ନଦୀରେ ମଧ୍ୟ ଆମେ ପାଣି ଛାଡ଼ିଲୁ। କେନାଲ ପାଣିକି ନେଇକି ଗୋଟେ ଆକ୍ୱାଡକ୍ ଥ୍ରୁରେ ଆଉ ଆମର ଯେଉଁ ଏସ୍କେପ୍ ଥ୍ରୁରେ ଆମେ ବର୍ତ୍ତମାନ ନଦୀକି ପାଣି ଛାଡ଼ିଲୁ। ନଦୀକି ପାଣି ଛାଡ଼ିବା ପାଇଁ ବର୍ତ୍ତମାନ ଯେଉଁ ପଚା ପାଣିଟା ଆସ୍ତେ ଆସ୍ତେ କ୍ଲିଅର୍ ହେଇକି ବର୍ତ୍ତମାନ ହ୍ୟୁମାନ୍ କନଜମ୍ପସନ୍ ପାଇଁ ମାନେ ଯୋଗ୍ୟ ଯେଉଁ ଦରକାର ଯୋଗ୍ୟତାଟା ସେଇ ଲେବୁଲ୍ରେ ପାଣି ବର୍ତ୍ତମାନ ଆଟଲିଷ୍ଟ ନଦୀରେ ବହିବା ଆରମ୍ଭ ହୋଇଛି। ଖାଲି ଆମେ ଭାର୍ଗବୀ ନଦୀ ନୁହେଁ, ଦୟା ନଦୀରେ ମଧ୍ୟ ସେମିତି କରିଛୁ। ଦୟା ନଦୀ ମଧ୍ୟ ଆପଣ ଦେଖିଥିବେ ବାତ୍ୟା ବେଳେ ଯେତେବେଳେ ଲାଇନ୍ ନଥିଲା, ହଜାର ହଜାର ଲୋକ ସେଇଠି ଯାଇ ଗାଧୋଉଥିଲେ, ସେ ପାଣି ଆଣିକି ଘର କାମ ବି କରୁଥିଲେ। ତେଣୁ ଆମେ ଏଇଟା ଗୋଟେ ୟୁନିକ୍ ଆଟେମ୍ପ୍ଟ ଆମର ରହିଲା ଯେ ଖରାଦିନେ ଆମେ ନଦୀ ବେଡ଼୍କୁ ଆମେ ଫ୍ଲସିଂ କରିପାରିଲୁ। ଚାଷ ପାଇଁ ତ ଆମେ ଦେଉଥିଲୁ, କିନ୍ତୁ ଅଣଚାଷ ପାଇଁ ଏଇଟା ପ୍ରଥମ, ମାନେ ଚାଷର ଆବଶ୍ୟକତା ନଥାଇ ଆମେ କେନାଲରେ ପାଣି ଛାଡ଼ିକି ନଦୀକୁ ଫ୍ଲସିଂ କରିବା, କ୍ଲିନିଂ କରିବା, ଏଇଟା ହେଉଛି ପ୍ରଥମ ଆଟେମ୍ପ୍ଟ। ଦ୍ୱିତୀୟ ଗୋଟିଏ ଆମେ ଟାସ୍କ ଆମକୁ ଦିଆଗଲା, ଯେଉଁ ପୁରୀ ଜିଲ୍ଲାର 5ଟି ବ୍ଲକ୍ ଯେଉଁ ବେଶୀ ପ୍ରଭାବିତ ହୋଇଛି, ବ୍ରହ୍ମଗିରି, ସତ୍ୟବାଦୀ, କୃଷ୍ଣପ୍ରସାଦ, କଣାସ ଆଉ ପୁରୀ ସଦର ବ୍ଲକ୍ର କିଛି ପୋଖରୀ, ଯେଉଁଟା 1 ଏକର 1.5 ଏକର 2 ଏକରଠୁ ବଡ଼ ପୋଖରୀ, ଯେଉଁଠି ଲୋକମାନେ ବ୍ୟବହାର କରୁଛନ୍ତି ଯେଉଁ ପୋଖରୀ, ସେଥିରେ ବି ପତ୍ର ଗଛ ପଡ଼ିକି ସେ ପଚିବା ଆରମ୍ଭ କରିଥିଲା। ତେଣୁ ସେଇଟାକୁ ଆମ ବିଭାଗକୁ ଦାୟିତ୍ୱ ଦିଆହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆମକୁ କୁହାହେଲା ତାକୁ ସଫା କରିବା ପାଇଁ। ଯଦିଓ ଆମର ସଫା କରିବାର ଅଭିଜ୍ଞତା ନାହିଁ, କାରଣ ଆମେ ବେସିକାଲି ଇରିଗେସନ୍ ଇଞ୍ଜିନିୟର୍ସ, ଆମେ ଷ୍ଟାଣ୍ଡିଂ ୱାଟର୍ରେ ଆମେ କେବେ କରୁନୁ। ତେବେ ଆମେ ଇମିଡ଼ିଏଟ୍ଲି ଫିସରିଜ୍ ଡିପାର୍ଟମେଣ୍ଟ ସହିତ ସମ୍ପର୍କ କରି ତାଙ୍କର ଟେକ୍ନିକାଲ୍ ଗାଇଡ଼ାନ୍ସରେ ବର୍ତ୍ତମାନ 1017ଟା ପୋଖରୀକୁ ଆମେ ବର୍ତ୍ତମାନ ଡିସ୍ଇନ୍ଫେକ୍ସନ୍ କରୁଛୁ, ଜିଓଲାଇଟ୍ ଗ୍ରାନ୍ୟୁଲ୍ ବ୍ୟବହାର କରି ଆମେ କରୁଛୁ। ସେଥିପାଇଁ ଆମେ 90ଟି ଟିମ୍ କରୁଛୁ, 90 ଜଣ ଜୁନିୟର୍ ଇଞ୍ଜିନିୟରଙ୍କୁ ଦେଇଛୁ, ତାଙ୍କୁ କାମକୁ ସୁପରଭାଇଜ୍ କରିବା ପାଇଁ 20ରୁ 25 ଜଣ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର୍, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍, SDOଙ୍କୁ ବ୍ୟବହାର କରିଛୁ। ଏଇ 5ଟି ବ୍ଲକ୍ରେ ଗତକାଲିଠୁ ଫିଜିକାଲ୍ କାମ ଆରମ୍ଭ ହୋଇଛି, ଏବଂ ଆସନ୍ତାକାଲି ସୁଦ୍ଧା ଆମେ ଏଇ 1027ଟି ପୋଖରୀକୁ ଆମେ ସଫା କରିବାର ବ୍ୟବସ୍ଥା କରିଛୁ। ଏଇ ଜିଓଲାଇଟ୍ ଗ୍ରାନ୍ୟୁଲ୍ ଦେଲା ପରେ, ଯାହା ଆମର ଯେଉଁ ଟେକ୍ନିକାଲ୍ ଗାଇଡ଼ାନ୍ସ ନୋଟ୍ ଦେଇଛନ୍ତି ଫିସରିଜ୍ ଡିପାର୍ଟମେଣ୍ଟ, ତାଙ୍କର ଅଫିସର ଏବଂ ଷ୍ଟାଫ୍ମାନେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି, ସେଥିରେ ହେଉଛି ଦିନେ 2 ଦିନ ଭିତରେ ସେ ପାଣିଟାକୁ ଆସ୍ତେ ଆସ୍ତେ କ୍ଲିଅର୍ କରାଇବ। ତେଣୁ ସେ କାର୍ଯ୍ୟଟି ଆମେ ହାତକୁ ନେଇଛୁ, କାରଣ ବର୍ତ୍ତମାନ ବ୍ଲକ୍ର ଇଞ୍ଜିନିୟର୍ମାନେ, ବ୍ଲକ୍ର ଅଫିସର୍ମାନେ, ପଞ୍ଚାୟତର ଯେଉଁ ଷ୍ଟାଫ୍ମାନେ, ସେମାନେ ବର୍ତ୍ତମାନ ରିଲିଫ୍ ଆଉ ରିକନଷ୍ଟ୍ରକ୍ସନ୍ କାମରେ ଆସିକି ବହୁତ ବ୍ୟସ୍ତ ଅଛନ୍ତି। ତେଣୁ ଏଇ କାମଟି ତାଙ୍କୁ ଦେଲେ ସେ ଗୋଟେ ତାକୁ ଜଲ୍ଦି କରିବାରେ ଅସୁବିଧା ହୋଇଥାନ୍ତା, ତେଣୁ ସେଇ ଦାୟିତ୍ୱଟି ଆମେ ନେଲୁ ଏବଂ ଆସନ୍ତାକାଲି ସୁଦ୍ଧା କାମଟି ସମ୍ପୂର୍ଣ୍ଣ ହେବ ସାରିଲୁ। ମୋର ଜଳସମ୍ପଦ ବିଭାଗର ଯେଉଁ ଇଞ୍ଜିନିୟର୍ମାନେ ଅଛନ୍ତି, ଜୁନିୟର୍ ଇଞ୍ଜିନିୟର୍ ଠୁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର୍, ଚିଫ୍ ଇଞ୍ଜିନିୟର୍, ସମସ୍ତେ ମାନେ ଗୋଟେ ଏକାଠି ହେଇ କାମଟା କେମିତି ଶୀଘ୍ର ହେବ, ଭଲ ଭାବରେ କରାଯିବ, ସେଥିପାଇଁ ସମସ୍ତେ ମନପ୍ରାଣ ଲଗେଇ କାମ କରୁଛନ୍ତି।
ଆଉ ଆମେ ଯେଉଁ ଏବେ ଆମେ ମୁଁ ପରଦିନ ବି ନିଜେ ପୁରୀ ଜିଲ୍ଲାରେ ବୁଲୁଥିଲି ଏବଂ ଯେଉଁ ଆମେ ନଦୀଗୁଡ଼ିକ ନାଳଗୁଡ଼ିକର ଅବସ୍ଥା ଦେଖିଲା ପରେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ଆସୁଛି, ଇଟ୍ ହାଜ୍ ବିନ୍ ପସିବୁଲ୍ ଏଇଥିପାଇଁ ହେଲା ଯେ ମୋର ସମସ୍ତ ଇଞ୍ଜିନିୟର ଏକାଠି ହେଇ ଗୋଟେ ଟିମ୍ ଭଲ ଟିମ୍ ହିସାବରେ କାମ କରିଛନ୍ତି ଏବଂ ପୋଖରୀ ସଫା କରିବାରେ ଆମକୁ ମଧ୍ୟ ଫିସରିଜ୍ ଡିପାର୍ଟମେଣ୍ଟ ସେକ୍ରେଟେରୀ ଫିସରିଜ୍ ତାଙ୍କର ଟେକ୍ନିକାଲ୍ ଅଫିସର ଏବଂ ଗ୍ରାଉଣ୍ଡ ଲେବୁଲ୍ ଷ୍ଟାଫ୍ ମଧ୍ୟ ସପୋର୍ଟ କରିଛନ୍ତି। ତେଣୁ ମୁଁ ମୋର ଜଳସମ୍ପଦ ବିଭାଗର ସମସ୍ତ ଇଞ୍ଜିନିୟର ଷ୍ଟାଫ୍ ଏବଂ ଫିସରିଜ୍ ଡିପାର୍ଟମେଣ୍ଟର ସେକ୍ରେଟେରୀଠୁ ଆରମ୍ଭ କରି ତାଙ୍କର ଟେକ୍ନିକାଲ୍ ଷ୍ଟାଫ୍ ଏବଂ ଗ୍ରାଉଣ୍ଡ ଷ୍ଟାଫ୍ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଆମ ପାଇଁ ଗୋଟେ ଏଇଟା ନୂଆ ପ୍ରକାରର କାମ ଯେଉଁଟା ଆମେ କରିପାରିଲୁ ଏବଂ ଭଲରେ ହେଇଛି ବୋଲି ଆମର ବିଶ୍ୱାସ ହେଇଛି। ପର୍ଟିକୁଲାର୍ଲି ହ୍ୟୁମାନ୍ କନଜମ୍ପସନ୍, କାରଣ ଆମେ ସେଠି ଗାଧୋଉଛେ ଆଉ ସେ ପାଣି ବି କେତେ ଜାଗାରେ ଲୋକମାନେ ବ୍ୟବହାର କରୁଛନ୍ତି, ଯଦି ପଚା ପାଣି ହେବ ଆଉ ଇନଫେକ୍ଟେଡ଼୍ ହେବ ତାହେଲେ ରୋଗବାଗ ବ୍ୟାପିବାର ବି ସମ୍ଭାବନା ଅଛି। ଆଉ ଆପଣମାନେ ଜାଣିଥିବେ ପଚା ପାଣିରେ ଗାଧୋଇଲେ କାଛୁ କୁଣ୍ଡିଆ ହେବାର ବି ବହୁତ ଅଧିକ ସମ୍ଭାବନା ଅଛି। ତେଣୁ ଅନ୍ତତଃ ସେଇ ପରିସ୍ଥିତିରୁ ମୁକୁଳିବା ପାଇଁ ଏଇଟା ଗୋଟେ ପଦକ୍ଷେପ।